କହିଲେ ଶିବ ମତେ ଆପଣ ନିଶ୍ଚିତ ଦେବେ। ଶିବ ସେଇ କଥା କହି ହାତରେ କଣ କିଛି ଗୋଡାଉଟି କଲେ। ଗୋଡାଉଟି କରିସାରି କହିଲେ ବାବାଜୀ ତୋ ଭାଗ୍ୟରେ ପିଲା ନାହିଁ। ବାବାଜୀ ଠୋଟ କରି ହସିଲେ କହିଲେ ସତେଇଶି ଜାଗା ମୁଁ ବୁଲି ବୁଲି ଆସିଲେଣି। ସମସ୍ତେ କହୁଛନ୍ତି ମୋ ଭାଗ୍ୟରେ ପିଲା ନାହିଁ। ସମସ୍ତେ ଆପଣଙ୍କ ପାଖକୁ ପଠେଇଲେ ଆପଣ ମତେ ନିଶ୍ଚିତ ଦେବେ। ନିଶ୍ଚିତ ଦେବେ। ଶିବ ବସିଥିଲେ ଉଠି ପଡ଼ିଲେ। ବାବାଜୀ ପଚାରିଲେ ଆରେ ଶିବ ଆପଣ ବସିଥିଲେ ଉଠି ପଡ଼ିଲେ କି? ବାବାଜୀ ଶିବ କହିଲେ ବାବାଜୀ ମୁଁ ଯାଇ ମୋ ସ୍ତ୍ରୀଙ୍କୁ ପଚାରିବି ଯେ ତୋତେ ପିଲା ଦେବି ନା ଦେବିନି। ଶିବ এই কথা কই চালিলে কৈলাসপুরম। আজ্ঞା ଦେବତା ମାନେ ହେଉଛନ୍ତି ତ୍ରିଭୁବନର ଠାକୁର। ସେମାନେ ସବୁବେଳେ ସ୍ତ୍ରୀଙ୍କ କଥା ମାନି ଚଳନ୍ତି। ଯଦି ସ୍ତ୍ରୀଙ୍କ କଥା ନ ମାନିବେ ତେବେ ସ୍ତ୍ରୀମାନେ ଇତ୍ୟାଦିରେ କହି ଘରୁ ଭାଙ୍ଗିଦେବେ ଏବଂ ଏ ପୃଥିବୀରେ ମଧ୍ୟ ଲୋକମାନେ ହେଉଛନ୍ତି ଅନୁକରଣବାଦୀ। ତାଙ୍କୁ ଅନୁକରଣ କରି ଜଗତ ଲୋକମାନେ ମଧ୍ୟ ସ୍ତ୍ରୀ ଭୁଲକର ମଣିଷ ହେଇଯାଇଛନ୍ତି। ସେମାନେ ସବୁବେଳେ ସ୍ତ୍ରୀଙ୍କ କଥା ମାନି ଚଳନ୍ତି। ଯଦି ସ୍ତ୍ରୀଙ୍କ କଥା ନ ମାନିବେ ତେବେ ସ୍ତ୍ରୀମାନେ ଇତ୍ୟାଦି କହି ଘରୁ ଭାଙ୍ଗିଦେବେ। ସେଦିନ ରୋଷେଇବାକୁ ଉପାସରେ ରହିବାକୁ ପଡ଼ିବ। ଶିବ ଚାଲିଲେ କୈଳାସପୁରକୁ। ଦେବତାମାନେ କହନ୍ତି ଯତ୍ର ନାଚ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ବିମଳା। ଯେଉଁଦିନ ଘରେ ନାରୀମାନେ ପୂଜା ପାଆନ୍ତି ସେଠାରେ ଲକ୍ଷ୍ମୀ ବାସ କରନ୍ତି। ଯେଉଁଠାରେ ନାରୀମାନେ ଶାନ୍ତି ପାଆନ୍ତି ନାହିଁ ସେଇ ଘରେ ମା ଲକ୍ଷ୍ମୀ ବିଦା ହୋଇଯାଆନ୍ତି। ତେଣୁ ଶିବ ଚାଲିଲେ କୈଳାସପୁରକୁ ଯାଇ ପତ୍ନୀଙ୍କୁ ପଚାରିଲେ ପତ୍ନୀ ପାର୍ବତୀ ଜଣେ ଅଯୋଗ୍ୟ ବାବାଜୀଟେ ଆସିଛି ପିଲାଟିଏ ମାଗୁଛି କଣ କରିବା? ଯୌବନ ନାହିଁ। ଶିବ କହିଲେ ପାର୍ବତୀ କହିଲେ ଆରେ ହେ ଦେଉଛି କଣ ମାଗୁଛି ଅଧିକା।